ନିଧିବନ ହେଉଛି ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ଥିବା ବୃନ୍ଦାବନର ଏକ ଅତି ରହସ୍ୟମୟ ଏବଂ ପବିତ୍ର ଧାର୍ମିକ ସ୍ଥଳ। ଏହା ଭଗବାନ ଶ୍ରୀକୃଷ୍ଣଙ୍କ ରାସଲୀଳା ସହିତ ଜଡ଼ିତ। এই ଫ୍ରଣ୍ଟ ଗଳିଲା ସାଙ୍ଗମାନେ ନିଧିବନ ଭିତରକୁ ଯିବା ପାଇଁ। ବାହାର ଟିକେ କ୍ରାଉଡ୍, କିନ୍ତୁ ଯେହେତୁ ନ୍ୟୁ ଇୟର ଟାଇମ୍ଟା ଗହଳି। ଫୁଲି ଫ୍ରି ଅଫ୍ କଷ୍ଟ ସାଙ୍ଗମାନେ ନିଧିବନ ଭିତରକୁ ଯିବା ପାଇଁ। ଖାଲି ଯାହା ବାହାରେ ଆପଣ ଚପଲ ଆଉ ସାମାନ ରଖିବା ପାଇଁ ଯାହା ଷ୍ଟାଣ୍ଡ ଅଛି ସେଠି ରଖିପାରିବେ। ଦେଖନ୍ତୁ ଏ ରାଇଟ୍ ସାଇଡ୍ରେ ଆପଣଙ୍କ ଷ୍ଟାଣ୍ଡଟା ଜୋତା ଆଉ ସାମାନ ରଖିବା ପାଇଁ। ବାକି ଏଇଟା ଅଗଣାଟା ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ଏଣ୍ଟ୍ରି ଗେଟ୍ ଆଉ ଏକ୍ଜିଟ୍ ଗେଟ୍। ଦେଖନ୍ତୁ ଏଲ୍ ରାଇଟ୍ ସାଇଡ୍ଟା ଏଣ୍ଟ୍ରି ଗେଟ୍, ଏମିତି ଏରିଆ। ଆସନ୍ତୁ ଏହି ସ୍ଥାନର କିଛି ବିଶେଷତ୍ୱ ଏବଂ ରହସ୍ୟ ଜାଣିବା। ନିଧିବନରେ ଥିବା ଗଛଗୁଡ଼ିକ ଅନ୍ୟ ସାଧାରଣ ଗଛଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠାକାର ଗଛଗୁଡ଼ିକର ଡାଳ ଉପରକୁ ନଯାଇ ମାଟି ଆଡ଼କୁ ନଇଁ ରହିଥାଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ଏହି ଗଛଗୁଡ଼ିକ ପ୍ରକୃତରେ ଗୋପୀ ଅଟନ୍ତି ଏବଂ ରାତି ହେଲେ ସେମାନେ ନିଜର ପ୍ରକୃତ ରୂପ ଧାରଣ କରି ଶ୍ରୀକୃଷ୍ଣଙ୍କ ସହ ରାସଲୀଳା କରନ୍ତି। ଏହା ବିଶ୍ୱାସ କରାଯାଏ ଯେ ଆଜି ବି ପ୍ରତିଦିନ ରାତିରେ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧା ଏଠାକୁ ରାସଲୀଳା କରିବାକୁ ଆସନ୍ତି। ସେଥିପାଇଁ ସନ୍ଧ୍ୟା ଆଳତି ପରେ ଏହି ବନକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦିଆଯାଏ। ଏପରିକି ପଶୁପକ୍ଷୀମାନେ ମଧ୍ୟ ସନ୍ଧ୍ୟା ପରେ ଏଠାରେ ରହନ୍ତି ନାହିଁ। ନିଧିବନ ପରିସର ମଧ୍ୟରେ ରଙ୍ଗମହଲ ନାମକ ଏକ ମନ୍ଦିର ଅଛି। ପ୍ରତିଦିନ ସନ୍ଧ୍ୟାରେ ପୂଜାରୀମାନେ ଶ୍ରୀକୃଷ୍ଣ ଓ ରାଧାଙ୍କ ପାଇଁ ସେଜ ସଜାଇଥାନ୍ତି ଏବଂ ସେଠାରେ ଦାନ୍ତଘଷା କାଠି, ମିଠା, ପାନ ଓ ପାଣି ରଖିଥାନ୍ତି। ଆଶ୍ଚର୍ଯ୍ୟକର କଥା ଯେ ପରଦିନ ସକାଳେ ଦ୍ୱାର ଖୋଲିବା ବେଳେ ସେଜ ବ୍ୟବହାର ହୋଇଥିବା ପରି ଦେଖାଯାଏ ଏବଂ ଖାଦ୍ୟ ସାମଗ୍ରୀ ଅଧା ଖିଆ ହୋଇଥିବାର ଜଣାପଡ଼େ। ଲୋକକଥା ଅନୁଯାୟୀ ଯଦି କେହି ରାତିରେ ଲୁଚି ଛପି ଏହି ରାସଲୀଳା ଦେଖିବାକୁ ଚେଷ୍ଟା କରେ, ତେବେ ସେ ଅନ୍ଧ, ମୂକ କିମ୍ବା ପାଗଳ ହୋଇଯାଏ। ଏହି ଭୟ ଓ ଶ୍ରଦ୍ଧା ଯୋଗୁଁ ରାତିରେ କେହି ସେଠାକୁ ଯାଆନ୍ତି ନାହିଁ। ମୁଖ୍ୟ ତଥ୍ୟ ଯେ ନିଧିବନ କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ବରଂ ଶ୍ରୀକୃଷ୍ଣଙ୍କ ପ୍ରେମ ଏବଂ ଭକ୍ତିର ଏକ ଅଦୃଶ୍ୟ ପ୍ରମାଣ ଭାବରେ ପରିଗଣିତ ହୁଏ। ତ ବନ୍ଧୁଗଣ, ଏହା ଥିଲା ଆମର ନିଧିବନ ଭିତରର ସମ୍ପୂର୍ଣ୍ଣ ପରିଦର୍ଶନ ଓ ତା ସହିତ ତାର ପୌରାଣିକ କଥା। ତ ଆସନ୍ତୁ, ଏଇଟା ହଉଛି ଦେଖନ୍ତୁ ବାହାରର ପୁରା ଆଉଟ୍ ସାଇଡ୍, ଯେଉଁଟା କେଶିଘାଟ ଆପଣ ଜାଣିଥିବେ ସେଇ ରୋଡ଼। ଏଇଟା ପୁରା ବାହାର ସାଇଡ୍ଟା। ସଦ୍ଗୁରୁ ଶ୍ରୀ ରିତେଶ୍ୱର ନନ୍ଦଜୀ ଯାଉଛନ୍ତି ଯମୁନାଜୀଙ୍କର ଆରତି କରିବା ପାଇଁ। ଆପଣମାନେ ତ ୟାଙ୍କୁ ବହୁତ ଭଲ ଭାବେ ଜାଣିଥିବେ ବନ୍ଧୁଗଣ। ଇଏ ହେଉଛି ଦେବକୀନନ୍ଦନ ଜୀଙ୍କ ଆଶ୍ରମ, ଯାହାକି ବିଶ୍ୱ ଶାନ୍ତି ସେବା ଧାମ ଆଶ୍ରମ ନାମରେ ପରିଚିତ। ନିଧିବନରୁ ଚାରିଧାମ 9 କିଲୋମିଟର ଡିଷ୍ଟାନ୍ସ ସାଙ୍ଗମାନେ। ଆଉ ଆପଣମାନେ ଇଭିନିଂ ଟାଇମ୍ରେ ଆସିଲେ ଭଲ ହେବ, ଥଣ୍ଡାରେ ବୁଲିବେ। ଭିତର ବହୁତ ବଡ଼ ଏରିଆ ତ। ଆଉ ଚାରିଧାମର ଟାଇମିଂ ସାଙ୍ଗମାନେ ହେଉଛି ସକାଳ 7ରୁ ଦିନ 1, ତାପରେ 1ରୁ 4ଟା ବନ୍ଦ ରୁହେ, 4ଟାରୁ ପୁଣି ରାତି 8ଟା ପର୍ଯ୍ୟନ୍ତ ଖୋଲା ରୁହେ। ଦେଖନ୍ତୁ ଏଇଟା ଆଉଟ୍ ସାଇଡ୍ଟା, ବାହାର ପଟ ଯେଉଁ ହାଇୱେଟା। ବୃନ୍ଦାବନରେ ଥିବା ଚାରିଧାମ ମନ୍ଦିର ହେଉଛି ଏକ ଅତି ସୁନ୍ଦର ଏବଂ ନୂତନ ଆଧ୍ୟାତ୍ମିକ କେନ୍ଦ୍ର। ଏହାର ନାମ ଚାରିଧାମ ହେବାର କାରଣ ହେଉଛି ଏଠାରେ 4ଟି ଭିନ୍ନ ଭିନ୍ନ ଦେବାଦେବୀଙ୍କର ଭବ୍ୟ ମନ୍ଦିର ଏକାଠି ରହିଛି। ସର୍ବପ୍ରଥମେ ବୈଷ୍ଣୋଦେବୀ ଧାମ, ମା ବୈଷ୍ଣୋଦେବୀଙ୍କର
ଏକ ବିଶାଳ ପ୍ରତିମୂର୍ତ୍ତି ପ୍ରାୟ 141 ଫୁଟ ଉଚ୍ଚ, ଯାହା ଦୂରରୁ ଦେଖାଯାଏ। ଦ୍ୱିତୀୟରେ ଶନିଦେବଙ୍କୁ ସମର୍ପିତ ଏକ ମନ୍ଦିର, ଯାହାକୁ ଆମେ ଶନିଧାମ ବୋଲି ଜାଣୁଛେ। ତୃତୀୟରେ ଶିବଧାମ, ଯାହାକି 165 ଫୁଟ ବିଶିଷ୍ଟ ପ୍ରତିମୂର୍ତ୍ତି ମନ୍ଦିର ଉପରେ ବିରାଜମାନ କରିଛନ୍ତି। ଏବଂ ଚତୁର୍ଥରେ ରାଧାକୃଷ୍ଣ ଧାମ, ଯାହାକି ଭଗବାନ ଶ୍ରୀ ବାସୁଦେବ କୃଷ୍ଣ ଏବଂ ସର୍ବେଶ୍ୱରୀ ରାଧାରାଣୀଜୀଙ୍କୁ ସମର୍ପିତ ହୋଇଥିବା ଏକ ଧାମ। ବୃନ୍ଦାବନର ଚାରିଧାମ ମନ୍ଦିର, ଯାହାକି ଛତିଗଡ଼ ରୋଡ଼ରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କ ଧାମ, ଏକ ଅତ୍ୟନ୍ତ ଆଧ୍ୟାତ୍ମିକ ସ୍ଥଳ, ଯେଉଁଠାରେ ମାଙ୍କର ଏକ ବିଶାଳ 141 ଫୁଟର ଉଚ୍ଚ ମୂର୍ତ୍ତି ରହିଛି। ଏହି ପ୍ରତିମୂର୍ତ୍ତି ଲିମ୍କା ବୁକ୍ ଅଫ୍ ରେକର୍ଡ 2013 ଏବଂ ୱାର୍ଲଡ ବୁକ୍ ଅଫ୍ ରେକର୍ଡ 2022ରେ ସ୍ଥାନ ପାଇଛି। ଏବେ ମାଙ୍କର ପହଡ଼ ପଡ଼ିଛି, ଟିକେ ପରେ ଖୋଲିବ। ଆମେ ପଚାରିଥିଲୁ, ଚାଲନ୍ତୁ ଟିକେ ଚାରିପଟ ସରାଉଣ୍ଡିଂ ବୁଲିଯିବା ମନ୍ଦିରର, ତାପରେ ଦର୍ଶନ କରିବା। ମାଙ୍କର ଭବ୍ୟ ଦର୍ଶନ କରିଦିଅନ୍ତୁ, ଆଉ ଲାଇଫରେ ଥରେ ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ ସାଙ୍ଗମାନେ। ସମ୍ପୂର୍ଣ୍ଣ ମନ୍ଦିରର କାରୁକାର୍ଯ୍ୟ ଦେଖିବା, ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି, ଅତି ମନମୁଗ୍ଧକର, ବହୁତ ସୁନ୍ଦର ଭାବରେ ଓ ବହୁତ ନିଖୁଣ ଭାବରେ କାରୁକାର୍ଯ୍ୟ ହୋଇଛି ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାବାସୀ ଆମ ଜଗନ୍ନାଥଜୀଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର। ଆଉ ଯେଉଁ ତିନୋଟି ଧାମ ରହିଗଲା, ଶିବଧାମ, ରାଧାକୃଷ୍ଣ ଧାମ ଏବଂ ଶନିଧାମ, ଏହା ହେଉଛି ମା ବୈଷ୍ଣବ ଧାମ ଦେବୀଙ୍କ ପଛପଟେ। ଚାଲନ୍ତୁ ଯିବା। ଦେଖନ୍ତୁ ଏମିତି ଯାଉଛନ୍ତି ସବୁ ଲୋକ। ସାମ୍ନା ପଟେ ଫ୍ରଣ୍ଟ ସାଇଡ଼୍ରେ ମା ବୈଷ୍ଣୋଦେବୀଙ୍କ ଧାମ ମନ୍ଦିରଟା, ପଛପଟେ ବାକି ଆଉ ତିନୋଟି ଧାମ ରହିଲା। ଚାଲନ୍ତୁ ଯିବା ସାଙ୍ଗମାନେ। ପଛପଟେ ଯେଉଁ ଲାଇଟ୍ ଦେଖାଯାଉଛି ସାଙ୍ଗମାନେ, ରାଉଣ୍ଡ ରାଉଣ୍ଡ ଲାଇଟ୍, ସେଇଠିକି ଯିବା। ତିନୋଟି ମନ୍ଦିର ଏମିତି। ଆଉ ଦେଖନ୍ତୁ ମା ଏମିତି ସାମ୍ନା ପଟେ ବସିଛନ୍ତି। ବାକି ଏଇ ଯେଉଁ ଦେଖୁଛନ୍ତି ମା ଉପରେ ବସିଛନ୍ତି, ତଳେ ହେଉଛି ମନ୍ଦିରଟା, ଯେଉଁଟା ଆମେ ଏବେ ବୁଲିକି ଆସିଲେ। ଦେଖନ୍ତୁ କେମିତି ପାହାଡ଼ ଷ୍ଟାଇଲ୍ର ହେଇଛି ସବୁ। ତଳେ ମନ୍ଦିରଟା ବହୁତ ବଢ଼ିଆ। କାମରେ କୌଣସି କମି ନାହିଁ ସାଙ୍ଗମାନେ, ବହୁତ ଫାଣ୍ଟାଷ୍ଟିକ୍ କାମ ହେଇଛି। ଏହି ସମ୍ପୂର୍ଣ୍ଣ ଧାମଟି 25 ଏକର ଏରିଆରେ ନିର୍ମିତ ହୋଇଛି ସାଙ୍ଗମାନେ। ଆଉ ପୁରା ଭାରତ ବର୍ଷରେ ଗୋଟିଏ ଦେଖିଲା ଭଳିଆ ଜାଗା ହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଲାଇଫରେ ଯେମିତି ହେଲେ ନିଶ୍ଚୟ ଥରେ ଆସନ୍ତୁ, ଆଉ ଏହାର ଭରପୁର ମଜା ନିଅନ୍ତୁ ସାଙ୍ଗମାନେ।
এই জায়গাটি সম্পূର୍ଣ୍ଣ ଚାରିଧାମ ପରିସରର ପୁରା ମଧ୍ୟମସ୍ଥଳୀ ସାଙ୍ଗମାନେ। ବହୁତ ବଢ଼ିଆ ଜାଗା। ଆପଣମାନେ ସେଲ୍ଫି ଉଠାଇ ପାରିବେ, ରିଲ୍ସ ବି କରିପାରିବେ, ଶାନ୍ତିରେ ଟିକେ ବସି ବି ପାରିବେ। ଦେଖନ୍ତୁ ଜାଗାଟା ବହୁତ ଆନନ୍ଦମୟ ଏବଂ ବହୁତ ଶାନ୍ତିପୂର୍ଣ୍ଣ। এই ଯେଉଁ ତିନୋଟି ଧାମ ପରିଦର୍ଶନ କରିବା ସାଙ୍ଗମାନେ, ପ୍ରଥମେ ତ ଆମକୁ ଶନିଧାମ ପଡ଼ିବେ। ଚାଲନ୍ତୁ ଭିତରେ ଯିବା, ବୁଲିବା ଏବଂ ସମ୍ପୂର୍ଣ୍ଣ ମନ୍ଦିରଟି ପରିଦର୍ଶନ କରିବା। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଶନିଦେବଙ୍କୁ ସମର୍ପିତ ସାଙ୍ଗମାନେ। ଦେଖନ୍ତୁ କେତେ ନିଖୁଣ ଭାବରେ ଏବଂ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ଅତ୍ୟନ୍ତ ମନମୁଗ୍ଧକର ବନ୍ଧୁଗଣ। ଚାରିଧାମ ପରିସର ମଧ୍ୟରେ ଶୌଚାଳୟ ଯାହାକି ହେବା ଦରକାର, ଆଉ ବହୁତ ଭଲ। ଏବେ ଟାୱାର ଚାଲନ୍ତୁ ଯିବା ଶିବଧାମ, ଯାହାକି ଆମେ ଦେଖିଲେ କି ଯେମିତି ଶନିଧାମ କେତେ ସୁନ୍ଦର ଭାବରେ, କେତେ ନିଖୁଣ ଭାବରେ କାରୁକାର୍ଯ୍ୟ ହୋଇଥିଲା। ଆଉ ଚାଲନ୍ତୁ ଏବେ ଯିବା ଶିବଧାମ ଦେଖିବା ପାଇଁ। ଶିବଧାମ ହେଉଛି ଏହି ସମୁଦାୟ ପରିସରର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସୁନ୍ଦର ଅଂଶ। ଭଗବାନ ଶିବଙ୍କର ଏହି ପ୍ରତିମୂର୍ତ୍ତି ପ୍ରାୟ 165ରୁ 175 ଫୁଟ, ଯାହା ଦୂରରୁ ଭକ୍ତମାନଙ୍କୁ ଦୃଶ୍ୟମାନ ହୁଏ। ଶିବଧାମର ଏହି ବିଶାଳ ତ୍ରିଶୂଳ, ଯାହାର ଉଚ୍ଚତା ପ୍ରାୟ 187 ଫୁଟ, ଯାହା ଏକ ବିଶ୍ୱ ରେକର୍ଡ ବୋଲି କୁହାଯାଏ। ଏହି ଧାମର ବାତାବରଣ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଏବଂ ଏଠାରେ ନିରନ୍ତର ବୈଦିକ ମନ୍ତ୍ର ଜପ ଓ ଭଜନ ଚାଲିଥାଏ। ନନ୍ଦୀ ମହାରାଜଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ଭଗବାନ ଶିବଶଙ୍କରଙ୍କ ଆଗରେ ସ୍ଥାପିତ କରାଯାଇଛି। କଳା ଓ ଭାସ୍କର୍ଯ୍ୟରେ ମନ୍ଦିର ଭିତରେ ଭଗବାନ ଶିବଙ୍କର ବିଭିନ୍ନ ରୂପ, ଯେପରିକି ଅର୍ଦ୍ଧନାରୀଶ୍ୱର, ତାଣ୍ଡବ ନୃତ୍ୟ ଏବଂ ସମୁଦ୍ର ମନ୍ଥନ ସମୟରେ ବିଷପାନ କରିବା ଭଳି ଦୃଶ୍ୟଗୁଡ଼ିକ କାନ୍ଥରେ ଚମତ୍କାର ଭାବେ ଚିତ୍ରିତ କରାଯାଇଛି। ବାବା ଭୋଲେନାଥ ଏବଂ ମାତା ପାର୍ବତୀଙ୍କର ମୁଖ୍ୟ ପ୍ରତିମୂର୍ତ୍ତି ଏହି ଶିବଧାମର ସମ୍ପୂର୍ଣ୍ଣ ପିତ୍ତଳ ଧାତୁରେ ତିଆରି ହୋଇଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଅତି ସୁନ୍ଦର। ଏବେ ଆସି ଆମେ ପହଞ୍ଚି ଯାଇଛେ ଶ୍ରୀକୃଷ୍ଣ ଧାମ, ଯାହାକି ଏହି ଚାରିଧାମ ପରିସରର ସବୁଠୁ ଶେଷ ଧାମ। ଆସନ୍ତୁ ଯିବା, ବୁଲିବା, ଦେଖିବା ଏହି ସୁନ୍ଦର ଧାମର କାରୁକାର୍ଯ୍ୟ।
ବୃନ୍ଦାବନ ଭଗବାନ ଶ୍ରୀକୃଷ୍ଣଙ୍କର କ୍ରୀଡ଼ାଭୂମି ହୋଇଥିବାରୁ ଏଠାରେ ରାଧାକୃଷ୍ଣଙ୍କୁ ସମର୍ପିତ ଏକ ସ୍ୱତନ୍ତ୍ର ରାଧାକୃଷ୍ଣ ଧାମ ହୋଇଛି, ଯାହା ଶ୍ରଦ୍ଧାଳୁଙ୍କୁ ଭକ୍ତିର ଏକ ଅତ୍ୟନ୍ତ ଅନୁଭୂତି ପ୍ରଦାନ କରେ। ରାଧାକୃଷ୍ଣଙ୍କର ଏହି ଭବ୍ୟ ମୂର୍ତ୍ତି ସମ୍ପୂର୍ଣ୍ଣ ପିତ୍ତଳ ଧାତୁରେ ତିଆରି ହୋଇଛି ବନ୍ଧୁଗଣ। ଏହି ସମ୍ପୂର୍ଣ୍ଣ ଚାରିଧାମ ମନ୍ଦିରଟି ବହୁ କମ୍ ସମୟ ମଧ୍ୟରେ ବୃନ୍ଦାବନର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ଉଭା ହୋଇଛି। ପର୍ବପର୍ବାଣୀ ସମୟରେ ଏହି ସମ୍ପୂର୍ଣ୍ଣ ଚାରିଧାମ ପରିସରଟି ସକାଳ 7ରୁ ସନ୍ଧ୍ୟା ବା ରାତି 9 ଯାଏଁ ପୁରା ଖୋଲା ରୁହେ। ନଚେତ୍ ଅନ୍ୟ ଦିନ ଗୁଡ଼ିକରେ ଦିନ 1ରୁ 4ଟା ପର୍ଯ୍ୟନ୍ତ ବନ୍ଦ ରୁହେ। ଏହି ଚାରିଧାମ ପରିସର ମଧ୍ୟରେ ଯମୁନାଜୀ, ଯିଏକି ଏହି ଚାରିଧାମ ପରିସରକୁ ସମ୍ପୂର୍ଣ୍ଣ କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋହୁଛନ୍ତି ଏବଂ ଏହି ଚାରିଧାମ ପରିସରକୁ ପୁରା ସମ୍ପୂର୍ଣ୍ଣ କରୁଛନ୍ତି। ଗିରି ଗୋବର୍ଦ୍ଧନ ପର୍ବତ ଟେକିବାର ଦୃଶ୍ୟ ଅତି ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ତ ସାଙ୍ଗମାନେ, ଏଇ ବ୍ଲଗ୍ଟେ ଥିଲା ଆମର ସମ୍ପୂର୍ଣ୍ଣ ନିଧିବନ ଆଉ ଚାରିଧାମର ବୁଲାବୁଲି। ନିଧିବନରୁ ଚାରିଧାମର ଡିଷ୍ଟାନ୍ସ 9 କିଲୋମିଟର୍ସ, ମୁଁ ତ ଆପଣ ପୂର୍ବରୁ କହିଥିଲି। ତ ତାପରେ ଆମେ ପହଞ୍ଚି ଯାଇଥିଲୁ ଆସିକି ପୁଣି ଆମର ସେଇ ଯେଉଁ ଚୈତନ୍ୟ ନଗର, ଆମେ ଯେଉଁ ଏରିଆରେ ରହୁଥିଲୁ। ଏଇଟା ହଉ ଦେଖନ୍ତୁ ଚାଟ୍ ଚୌପାଟି, ସେ ଏରିଆର ସବୁଠୁ ଭଲ ରେଷ୍ଟୁରାଣ୍ଟ। ବହୁତ ସାରା ଆଇଟମ୍ ଆଭେଲେବୁଲ୍ସ, ଦେଖନ୍ତୁ ବହୁତ ଲୋକ ଖାଉଛନ୍ତି ବି। ଆମେ ଛୋଲେ ବଟୁରେ ନେଇଥିଲୁ, 2ଟା ବଟୁରେ ଆଉ ଛୋଲେ ଜଣଙ୍କ ପାଇଁ ସଫିସିଏଣ୍ଟ, 120 ରୁପିଜ୍। ତା ଟେଷ୍ଟ ବି ବହୁତ ବଢ଼ିଆ। ସାଙ୍ଗମାନେ ଆସିଲେ ନିଶ୍ଚୟ ଟ୍ରାଏ କରିବେ। ନେକ୍ସଟ ବ୍ଲଗ୍ରେ ଦେଖିବା ନନ୍ଦଗାଁଓ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ 3 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ରହିଥିଲେ, ଏବଂ ବର୍ଷାଣା ଗାଁଓ, ଯାହାକି ସର୍ବେଶ୍ୱରୀ ରାଧାରାଣୀଜୀଙ୍କ ଗାଁ।